ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ସାଧାରଣ ଜ୍ଞାନ କାଲାଂଶରେ ସ୍ୱାଗତ। ଆଜି ଆମେ ଆମ ଶିଳ୍ପ ଆମ ପ୍ରଗତି ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତୀୟ ଶିଳ୍ପର ଜନକ କାହାକୁ କହନ୍ତି? ଉତ୍ତର ହେଉଛି ଜାମସେଦଜୀ ଟାଟା। ପିତାଙ୍କ ନାମ ଥିଲା ନଜିରବାନଜୀ ଟାଟା, ମାତା ଥିଲେ ଜୀବନବାଇ ଟାଟା। ଜାମସେଦଜୀ ଟାଟା ଜନ୍ମ ହୋଇଥିଲେ 3 ମାର୍ଚ୍ଚ 1839 ମସିହାରେ। ସେ ଟାଟା ଗ୍ରୁପର ପ୍ରତିଷ୍ଠା କରିଥିଲେ। ତାଙ୍କରି ନାମ ଅନୁସାରେ ଜାମସେଦପୁର ସହରର ନାମକରଣ ମଧ୍ୟ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲାଠାରେ କେଉଁ କାରଖାନା ଅଛି? ଉତ୍ତର ହେଉଛି ଲୌହ ଇସ୍ପାତ କାରଖାନା। ଏହା 1955 ମସିହାଠାରୁ ପ୍ରତିଷ୍ଠା ହୋଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଏହାର ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଛି। ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଏହା ଉଦ୍ଘାଟନ ହୋଇଥିଲା। ରାଉରକେଲା ଉତ୍ତର ଓଡ଼ିଶାରେ ଅବସ୍ଥିତ। ଏହି ଅଞ୍ଚଳ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ରହିଛି ଏବଂ ରାଉରକେଲାକୁ ଓଡ଼ିଶାର ଶିଳ୍ପର ରାଜଧାନୀ ବୋଲି ମଧ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଚମଡ଼ା ଶିଳ୍ପ ପାଇଁ। ବାଟାନଗର ପଶ୍ଚିମବଙ୍ଗରେ ରହିଛି। ଜୋତା ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଠାରେ ପ୍ରସ୍ତୁତ ହୁଏ। ଚିକୋସ୍ଲୋଭାକିଆର ଜଣେ ଶିଳ୍ପପତି ଥୋମାସ ବାଟା ପ୍ରଥମେ 1931 ମସିହାରେ ଜୋତା କମ୍ପାନୀ ଏଠାରେ ଆରମ୍ଭ କରିଥିଲେ। ତାଙ୍କରି ନାମ ଅନୁସାରେ ଏହାର ନାମ ବାଟାନଗର ମଧ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି କାର୍ପାସ ଶିଳ୍ପ ପାଇଁ। ପଶ୍ଚିମ ଭାରତର ଗୁଜୁରାଟ ରାଜ୍ୟରେ ଅହମ୍ମଦାବାଦ ଅବସ୍ଥିତ। ଅହମ୍ମଦାବାଦର ମଧ୍ୟ ଦେଇ ସାବରମତୀ ନଦୀ ପ୍ରବାହିତ ହୋଇଛି। ଏଠାରେ ଗାନ୍ଧୀ ଆଶ୍ରମ ମଧ୍ୟ ଦେଖିବାକୁ ମିଳେ ଏବଂ ଅହମ୍ମଦାବାଦକୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି ମଧ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ଉତ୍ତର ହେଉଛି ବିଶାଖାପାଟଣା। ଏହା ବ୍ୟତୀତ ଭାରତର କୋଚିନ୍, ମୁମ୍ବାଇ, କାକିନାଡ଼ା, କଲିକତା ଏବଂ ଗୋଆ ଠାରେ ମଧ୍ୟ ଜାହାଜ ନିର୍ମାଣ କାରଖାନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି? ଉତ୍ତର ହେଉଛି ଚମଡ଼ା କାରଖାନା, ମାର୍ବଲ କାରଖାନା ଓ କାର୍ପେଟ କାରଖାନା। ଯଦି ଆଗ୍ରା କଥା ଆଲୋଚନା କରିବା, ଏଠାରେ ତାଜମହଲ, ଆଗ୍ରା ଦୁର୍ଗ, ଫତେପୁର ସିକ୍ରି ରହିଛି। ଚମଡ଼ା କଥା ଆଲୋଚନା କଲେ ଭାରତର ଚେନ୍ନାଇ, ଆମ୍ବୁର, କଲିକତା, ରାଣୀପେଟ ଠାରେ ମଧ୍ୟ ଚମଡ଼ା କାରଖାନା ରହିଛି। କର୍ଣ୍ଣାଟକର ମହୀଶୂରଠାରେ କେଉଁ କାରଖାନା ରହିଛି? ଉତ୍ତର ହେଉଛି ସିଲ୍କ କାରଖାନା। ଏଠାକାର ସିଲ୍କ ବେଶ୍ ଲୋକପ୍ରିୟ। ଏହା ବ୍ୟତୀତ ଏଠାରେ ସାବୁନ, ତେଲ, ଅଗରବତୀ ଇତ୍ୟାଦି ଉତ୍ପାଦନ ହୋଇଥାଏ। କର୍ଣ୍ଣାଟକର ଲୋକେ କନ୍ନଡ଼ ଭାଷା କହିଥାନ୍ତି। ଭାରତର ଆନ୍ଧ୍ରପ୍ରଦେଶ, ଆସାମ, ଝାଡ଼ଖଣ୍ଡଠାରେ ମଧ୍ୟ ସିଲ୍କ କାରଖାନାମାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ରହିଛି? ଉତ୍ତର ହେଉଛି ମୋଜା, ଗଞ୍ଜି, ଚଡ଼ି। ଲୁଧିଆନାଠାରେ ମହାରାଜା ରଣଜିତ ସିଂ ସଂଗ୍ରହାଳୟ ଏବଂ ପଞ୍ଜାବ ଗ୍ରାମୀଣ ଜୀବନ ସଂଗ୍ରହାଳୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ଖଣ୍ଡର ସିଂହଭୂମିଠାରେ କେଉଁ କାରଖାନା ରହିଛି? ଉତ୍ତର ହେଉଛି ତମ୍ବା କାରଖାନା। ଏହା ବ୍ୟତୀତ ରାଜସ୍ଥାନର ଖେତ୍ରୀ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହରିୟାଣାଠାରେ ମଧ୍ୟ ତମ୍ବା କାରଖାନାମାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରର ସୋଲାପୁରଠାରେ କେଉଁ କାରଖାନା ଅଛି? ଉତ୍ତର ହେଉଛି ଲୁଗା କଲ। ଏଠାକାରେ କପା ବସ୍ତ୍ର ଉତ୍ପାଦନ ହୁଏ। ସୋଲାପୁରଠାରେ ସିଦ୍ଧେଶ୍ୱର ମନ୍ଦିର, ରୁକ୍ମିଣୀ ମନ୍ଦିର ଦେଖିବାକୁ ମିଳେ। ଭାରତର ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଲୁଗା କଲମାନ ରହିଛି। ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟ କଲ ରହିଛି? ଉତ୍ତର ହେଉଛି ଟିଟାଗଡ଼। ଟିଟାଗଡ଼ର କାଗଜ କଲ 1882 ମସିହାରୁ ଆରମ୍ଭ ହୋଇଛି। କାଗଜ ଓ ଝୋଟ ବ୍ୟତୀତ ଏଠାରେ କାଚ କାରଖାନା ମଧ୍ୟ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ରହିଛି? ଉତ୍ତର ହେଉଛି ଦୁର୍ଗାପୁର। ଏହା 1959 ମସିହାରୁ ଆରମ୍ଭ ହୋଇଛି। ବ୍ରିଟିଶମାନଙ୍କ ସାହାଯ୍ୟରେ ଏହା ପ୍ରତିଷ୍ଠା କରାଯାଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ପାଞ୍ଚଟି କାରଖାନା ମଧ୍ୟରୁ ଏହା ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଫେରୋସିଲିକନ୍ କାରଖାନା ରହିଛି? ଉତ୍ତର ହେଉଛି ଥେରୁବାଲି। ଏହା ରାୟଗଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ। ଏହା 1967 ମସିହାରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି? ଉତ୍ତର ହେଉଛି ଆଲୁମିନା। ନାଲକୋ ଦ୍ୱାରା ଏହା ପରିଚାଳିତ। ଏହାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ରହିଛି। ଏହା ବ୍ୟତୀତ ଭାରତର ପଶ୍ଚିମବଙ୍ଗ, କେରଳ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଓ ତାମିଲନାଡ଼ୁ ଠାରେ ମଧ୍ୟ ଆଲୁମିନିୟମ କାରଖାନା ରହିଛି। ଶେଷ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ୍ କାରଖାନା ରହିଛି? ଉତ୍ତର ହେଉଛି ପାରାଦୀପ। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶର କାକିନାଡ଼ା, ଗୁଜୁରାଟର ଜାମନଗରଠାରେ ମଧ୍ୟ ତୈଳ ରିଫାଇନାରୀ କାରଖାନାମାନ ରହିଛି।